Welcome to ଟିଏ ସମୁଦ୍ର। ଟିଏ ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା, ହୃଦୟରେ ସ୍ମରଣ କରି ପ୍ରଭୁ ଜଗନ୍ନାଥଙ୍କ ନାମ। ଆଜି ଆମେ ଏହି ଭିଡ଼ିଓରେ ସିୟୁସିଇଟି ବିଇଡି ବିଭିନ୍ନ ସେଣ୍ଟ୍ରାଲ ୟୁନିଭର୍ସିଟିରେ ହେଉଥିବା ପ୍ରୋବ୍ଲେମ୍ ଏବଂ ତାହାର ସଲ୍ୟୁସନ୍ ବିଷୟରେ ସେମାନେ କ'ଣ କହୁଛନ୍ତି ତାହା ଜାଣିବା। ପ୍ରଥମେ ଦେଖିବା ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡରେ କ'ଣ ସବୁ ପ୍ରୋବ୍ଲେମ୍ ରହିଛି। ଏଇ ଦେଖନ୍ତୁ, ଜଣେ ପିଲା ଜୁଲୋଜି ଅନର୍ସ ନେଇଥିଲେ, ତେଣୁ ସେ ପ୍ରିଫରେନ୍ସ ୱାନ୍ରେ ବ୍ୟାଚଲର୍ ଅଫ୍ ଏଜୁକେସନ୍ ଲାଇଫ୍ ସାଇନ୍ସରେ ଆପ୍ଲାଏ କରିଛନ୍ତି। ଏହାର ଅର୍ଥ ଏହା ନୁହେଁ ଯେ ସେ ଆଉ କୌଣସିଥିରେ ଆପ୍ଲାଏ କରିପାରିବେ ନାହିଁ। ଆପଣ ସବୁଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା। ଏଇଠି ଆପ୍ଲାଏ ନାଉରେ କ୍ଲିକ୍ କରିବା। ଏଠି ପ୍ରୋଗ୍ରାମ୍ ଲେଭେଲରେ ବ୍ୟାଚଲର୍ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ କ୍ଲିକ୍ କରିବା। ଦେନ୍ ପ୍ରୋଗ୍ରାମରେ ଏବେ ଆଉ bachelor of education life science ଅପସନ୍ରେ ନାହିଁ, କେବଳ ତିନୋଟି ଅଛି। ଯେହେତୁ ଇଏ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ତେଣୁ bachelor of education physical and ମ୍ୟାଥମେଟିକ୍ସରେ select କରିଛନ୍ତି। ଏବେ ନେକ୍ସଟରେ କ୍ଲିକ୍ କରିବା। ତାପରେ ଏଇଠି ହୋମ୍ରେ କ୍ଲିକ୍ କରିବା। ଦେଖନ୍ତୁ, ହୋମ୍ ପେଜ୍ଟି ଆସିଯାଇଛି। ଏଇଠି ଆମେ ଟିକିଏ ତଳକୁ ଆସି ଦେଖିଲେ ଜାଣିପାରିବା ଯେ ଆପ୍ଲାଏଡ୍ ପ୍ରୋଗ୍ରାମରେ bachelor of education physical and mathematics ମଧ୍ୟ ଆସିଯାଇଛି। ଆମେ ଯେମିତି ବିଇଡି ଫିଜିକାଲ୍ ଆଣ୍ଡ ମ୍ୟାଥମେଟିକ୍ସ ପାଇଁ ଆପ୍ଲାଏ କଲେ, ଠିକ୍ ସେହିପରି ଆଉ ଯେଉଁ ରେଷ୍ଟ ଦୁଇଟି ରହିଗଲା, ବିଇଡି ସୋସିଆଲ ସାଇନ୍ସ ଏବଂ ବିଇଡି ଲାଙ୍ଗୁଏଜରେ ମଧ୍ୟ ଆପ୍ଲାଏ କରିପାରିବା। ଏଇ ଦେଖନ୍ତୁ, ଚାରିଟି ଯାକ ଆସିଯାଇଛି। ପ୍ରୋଗ୍ରାମ ପ୍ରିଫରେନ୍ସ ମଧ୍ୟ 1, 2, 3, 4 କରି ସିରିଆଲ ନମ୍ବରରେ ଅଛି। ଯେଉଁଟା ପ୍ରଥମ ନମ୍ବରରେ ଅଛି, ଆପଣ ସେଇଟାରେ ପ୍ରଥମେ ସିଟ୍ ପାଇବେ। ଏଥିରେ ଗୋଟିଏ କଥା ମୋର ଦ୍ୱନ୍ଦ୍ୱ ହେଉଛି, ଚାରି ଗୋଟି ଅପସନ୍ ପାଇଁ ଆପ୍ଲାଏ କଲେ ଜେନେରାଲ ପିଲାଙ୍କୁ ସେଇ 800 ଟଙ୍କା ପଡ଼ିବ କିମ୍ବା ଚାରି ଗୋଟି ପ୍ରୋଗ୍ରାମ ପାଇଁ 3200 ଟଙ୍କା ପଡ଼ିବ, ତାହା ମୁଁ କନଫର୍ମ କହିପାରିବି ନାହିଁ। ଫ୍ରେଣ୍ଡସ୍, ଏବେ ତ ଏ ଭିଡ଼ିଓ ଦେଖିବା ଦ୍ୱାରା ତୁମେମାନେ ଜାଣିସାରିଲଣି ଯେ ତୁମେ ଚାରି ଗୋଟି ଅପସନ୍ରେ ଆପ୍ଲାଏ କରିପାରିବ। ତେଣୁ ପେମେଣ୍ଟ କଲା ପରେ କମେଣ୍ଟ ବକ୍ସରେ କହିବ ଯେ କେତେ ଟଙ୍କା ଖର୍ଚ୍ଚ ହେଲା। ଏବେ ଦେଖିବା ଝାଡ଼ଖଣ୍ଡ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପ୍ରୋବ୍ଲେମ୍ ନମ୍ବର 2 କ'ଣ। ଝାଡ଼ଖଣ୍ଡରେ ରେଜିଷ୍ଟ୍ରେସନ୍ ପାଇଁ ମିନିମମ୍ 200 ଟଙ୍କା ଖର୍ଚ୍ଚ ହେଉଛି, ହେଲେ କେତେ ଜଣଙ୍କର କିଛି ପେମେଣ୍ଟ କଟୁନି। ଏମିତି ମେଲ୍ ଆସୁଛି, ଫି ଏକ୍ଜାମ୍ପଟେଡ୍। ଏହାର ମାନେ ହେଲା ଯେ ମାଗଣାରେ। ଏମିତି କାହାକୁ ମାଗଣାରେ ରେଜିଷ୍ଟ୍ରେସନ୍ ହୋଇଯିବା ଏବଂ କାହା ପାଇଁ ପଇସା ଲାଗିବା ଠିକ୍ କଥା ନୁହେଁ। କିନ୍ତୁ ଯେଉଁମାନଙ୍କର ପଇସା କଟିନି ଏବଂ ଫି ଏକ୍ଜାମ୍ପଟେଡ୍ ଲେଖୁଛି, ସେମାନେ କୌଣସି ଚିନ୍ତା କରନ୍ତୁ ନାହିଁ, କାରଣ ସେମାନଙ୍କର ନାମ ନିଶ୍ଚିତ ଭାବେ ମେରିଟ୍ ଲିଷ୍ଟରେ ଆସିବ। ଝାଡ଼ଖଣ୍ଡର ଥାର୍ଡ଼ ପ୍ରୋବ୍ଲେମଟି ହେଉଛି, ଏଇଠି ଯେଉଁ ଏନେକ୍ସଚର ସେକେଣ୍ଡରେ ଲେଖା ହୋଇଛି, "The date of issue of OBC non creamy candidate should be after 31st March 2021." ମାନେ 2021 ମାର୍ଚ୍ଚ 31 ତାରିଖ ପୂର୍ବରୁ ସାର୍ଟିଫିକେଟ୍ ତିଆରି କରିଥିଲେ ତାହା ଗ୍ରହଣୀୟ ନୁହେଁ। ଏଇ ଦେଖନ୍ତୁ, ଜଣେ ଷ୍ଟୁଡେଣ୍ଟଙ୍କର ଆପ୍ଲାଏ ଟାଇମ୍ରେ ପୁରୁଣା ଡକୁମେଣ୍ଟ ଦେଇଥିବାରୁ "For OBC and EWS category, the certificate must be issue on or after 31st March 2021" ଆସୁଛି। ମୁଁ ଝାଡ଼ଖଣ୍ଡ ହେଲ୍ପଲାଇନ୍ ନମ୍ବରରେ କଲ୍ କରିଥିଲି। ଏହି ଯେଉଁ 31st March problem କଥା କହିଲି, ସେମାନେ ଉତ୍ତରରେ କହିଲେ, ଆମେ କିଛି କରିପାରିବୁ ନାହିଁ, କାରଣ ଫାଇନାନ୍ସିଆଲ ଇୟର 31st ମାର୍ଚ୍ଚରୁ ଆରମ୍ଭ ହୋଇଯାଇଛି। ତେଣୁ 31st March ପରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ସେଇଟା ଭ୍ୟାଲିଡ଼ ହେବ ବୋଲି କହିଲେ। ମୁଁ ତାଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିଲି, ଯେଉଁମାନେ 2 ଦିନ ତଳେ ଆପ୍ଲାଏ କରିଛନ୍ତି, ଓଲ୍ଡ ସାର୍ଟିଫିକେଟ୍ ମଧ୍ୟ ସେଇଠି ନେଇଯାଇଛି, କିଛି ଅସୁବିଧା ହେଇନାହିଁ? ତା'ର ଉତ୍ତରରେ ସେମାନେ କହିଲେ, ଏମିତି ତ ହେବା କଥା ନୁହଁ, କିନ୍ତୁ ଯଦି ବି ନେଇଯାଇଛି, ସେଇଟାକୁ ସେମାନେ କ୍ୟାନସେଲ୍ କରିଦେବେ ଏବଂ ସେହି ପିଲାକୁ ଜେନେରାଲ ବୋଲି କାଉଣ୍ଟ କରିବେ। ଏବେ ଦେଖିବା ୟୁନିଭର୍ସିଟି ହରିୟାଣା କଥା। ଏଥିରେ ଦୁଇଟି ପ୍ରୋବ୍ଲେମ୍ ଫେସ୍ ହେଉଛି। 26 ଓ 27 ତାରିଖରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଥିଲେ, ସେମାନେ +2 ମାର୍କ ପର୍ଯ୍ୟନ୍ତ ହିଁ ଦେଇଥିଲେ, ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିନଥିଲେ, କାରଣ ଅପସନ୍ ନଥିଲା। କିନ୍ତୁ ଏବେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ କହୁଛି। ଯେଉଁମାନେ ଏବେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କର କିଛି ଅସୁବିଧା ନାହିଁ, କାହିଁକି ନା ସେମାନେ ଆରାମରେ ଅପଡ଼େଟ୍ କରିପାରିବେ। କିନ୍ତୁ ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିକି ଫର୍ମ ଫିଲ୍ଅପ୍ କରିସାରିଛନ୍ତି ଏବଂ ଫାଇନାଲ୍ ସବମିଟ୍ କ୍ଲିକ୍ ହୋଇସାରିଛି, ସେମାନଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିବ ତ ନା କଟିଯିବନି ତ, ଗ୍ରାଜୁଏସନ୍ ମାର୍କ ଦେଇନାହାନ୍ତି ବୋଲି? ଏ ପ୍ରଶ୍ନର ଉତ୍ତରରେ ହରିୟାଣା କହିଲା, "ये सामर्थ पोर्टल की जिम्मेदारी है और इसमें हम कुछ नहीं कर सकते।" ଏତିକି କହି ସେମାନେ ଫୋନ୍ଟି କାଟିଦେଲେ। ମୁଁ ପୁଣି କଲ୍ କରିବାରୁ ସେମାନେ ଆଉ କଲ୍ ଉଠାଉନାହାନ୍ତି କିମ୍ବା ମେସେଜ୍ ବା ଇମେଲ୍ର କୌଣସି ରିପ୍ଲାଏ ଦେଉନାହାନ୍ତି। ଫ୍ରେଣ୍ଡସ୍, ତୁମେମାନେ ମଧ୍ୟ ହରିୟାଣା ହେଲ୍ପଲାଇନ୍ ନମ୍ବରରେ କଲ୍ କର ଏବଂ ଏହି ପ୍ରୋବ୍ଲେମ୍ ବିଷୟରେ ତାଙ୍କୁ ଅବଗତ କରାଅ। ଶେଷ ପ୍ରୋବ୍ଲେମ୍ ଯେଉଁଟା ଏବେ ହରିୟାଣା ସେଣ୍ଟ୍ରାଲ୍ ୟୁନିଭର୍ସିଟି ଓ କର୍ଣ୍ଣାଟକ ସେଣ୍ଟ୍ରାଲ୍ ୟୁନିଭର୍ସିଟି ଉଭୟରେ ଦେଖାଯାଉଛି, ଆମେ ଆପ୍ଲାଏ ନାଓରେ କ୍ଲିକ୍ କଲେ କିଛି ବି ଅପସନ୍ ଆସୁନି। ଏହା ବୋଧେ ସର୍ଭର ଏରର୍ ପାଇଁ ହୋଇଥାଇପାରେ। ତେଣୁ ଆପଣମାନେ ନିୟମିତ ବ୍ୟବଧାନରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଥାନ୍ତୁ। ଆଶା ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇପାରିଥିବି। ଏମିତି CUCET BED update ବିଷୟରେ ଜାଣିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଟିଏ ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।